ମିଶନ ଫେଲ୍ରୁ ଆଳୁର ଅହେତୁକ ଦର ବୃଦ୍ଧି। ଆଳୁ ମିଶନ ନାଁରେ ଓଡ଼ିଶାବାସୀଙ୍କୁ ଭୁଆ ବୁଲାଇଥିଲେ ରାଜ୍ୟ ସରକାର। ଆଳୁ ଚାଷରୁ ମୁହଁ ଫେରାଉଛନ୍ତି ଓଡ଼ିଶା ଚାଷୀ। ରାଜ୍ୟରେ ବନ୍ଦ ପଡ଼ିଛି ଅଧାରୁ ଅଧିକ ଶୀତଳ ଭଣ୍ଡାର। 2015-16 ଆଳୁ ମିଶନ ଆରମ୍ଭ କରିଥିଲେ ରାଜ୍ୟ ସରକାର। ଲକ୍ଷ୍ୟ ଥିଲା ଓଡ଼ିଶା ହେବ ଆଳୁ ଉତ୍ପାଦନରେ ସ୍ୱାବଲମ୍ବୀ। 3 ବର୍ଷ ଅର୍ଥାତ୍ 2017-18 ଆର୍ଥିକ ବର୍ଷ ଭିତରେ ବାର୍ଷିକ 11,25,000 ଟନ୍ ଆଳୁ ଅମଳ କରିବାର ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। କିନ୍ତୁ ରାଜ୍ୟରେ ଦିନକୁ ଦିନ ଆଳୁ ଚାଷ ହ୍ରାସ ହେବାରେ ଲାଗିଛି। ବିଧାନସଭାରେ କୃଷିମନ୍ତ୍ରୀଙ୍କ ଉତ୍ତରରୁ ମିଳିଥିବା ତଥ୍ୟ ଅନୁସାରେ 2016-17 ମସିହାରେ 25,185 ହେକ୍ଟର ଜମିରୁ 3,02,000 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଥିଲା। କିନ୍ତୁ 2017-18 25,090 ହେକ୍ଟର ଜମିରୁ 2,98,000 ମେଟ୍ରିକ୍ ଟନ୍, 2018-19 24,687 ହେକ୍ଟର ଚାଷ ଜମିରୁ 2,90,000 ମେଟ୍ରିକ୍ ଟନ୍, 2019-20 24,714 ହେକ୍ଟର ଜମିରୁ 2,94,000 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଛି। ହେଲେ ଓଡ଼ିଶାରେ ବାର୍ଷିକ ଆଳୁ ଚାହିଦା ପ୍ରାୟ 13,00,000 ମେଟ୍ରିକ୍ ଟନ୍। ସ୍ୱଳ୍ପ ଉତ୍ପାଦନ ଯୋଗୁଁ ଚାହିଦା ପୂରଣ ପାଇଁ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ବିହାର ଭଳି ରାଜ୍ୟ ଉପରେ ନିର୍ଭର ହେଉଛି ଓଡ଼ିଶା। ତଥ୍ୟ ଅନୁସାରେ ରାଜ୍ୟରେ ମୋଟ 128 ଶୀତଳ ଭଣ୍ଡାର ଥିବାବେଳେ ସେଥିରୁ ମାତ୍ର 49 ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି, ଆଉ ବାକି 79 ଶୀତଳ ଭଣ୍ଡାର ଅଚଳ ଅବସ୍ଥାରେ ପଡ଼ିରହିଛି। ତେଣୁ ଦିନକୁ ଦିନ ଆଳୁ ଚାଷ ପ୍ରତି ଚାଷୀଙ୍କର ଆଗ୍ରହ ମଧ୍ୟ କମିବା ଲାଗିଛି। ଶୀତଳ ଭଣ୍ଡାର ସବୁକି ସୁବିଧା ହେବ ଆଜ୍ଞା, ଆପଣ ମନେ ଚାଷ ବାହାରିଲା, ଚାଷ ବାହାରିଲା ପରେ କ'ଣ ହେବ କି କୌଣସି ଶୀତଳ ଭଣ୍ଡାର କଣ୍ଟାକ୍ଟ ଥିବ, ସେ ଶୀତଳ ଭଣ୍ଡାର ନେଇକରି ଚାଷୀ ନିଜେ ଜମା କରି ରଖିପାର୍ମା। ଚାଷୀକେ ଭଲ ଆକାରରେ ବିହନ ପାର୍ସଲ ଇତ୍ୟାଦି ସରକାର ଯଦି କରିପାରୁଛେ ବୋଲେ ବହୁତ ସୁବିଧା। ତାପରେ ଶୀତଳ ଭଣ୍ଡାର ଗୋଟେ ନାହିଁ, କଣ୍ଟାବାଜି ଏଡ଼େ ଗୋଟେ ଟାଉନ, କିଛି ଶୀତଳ ଭଣ୍ଡାର ବି ନାହିଁ। ବର୍ଷକୁ ବର୍ଷ ହ୍ରାସ ପାଉଥିବା ଆଳୁ ଉତ୍ପାଦନ ଏବଂ ରାଜ୍ୟର ଶୀତଳ ଭଣ୍ଡାର ସ୍ଥିତିକୁ ଦେଖିଲେ ସରକାରଙ୍କ ଆଳୁ ମିଶନ କେବଳ ଏକ ଧୂଆଁବାଣ ଥିଲା ବୋଲି କହିଛନ୍ତି ବିରୋଧୀ। କୌଣସି ଗୋଟିଏ ବି ମିଶନ, ନା ଆଳୁ ମିଶନ କହନ୍ତୁ, ପିଆଜ ମିଶନ କହନ୍ତୁ, ଆପଣ ଯାହା ଯାହା କୃଷିଜାତ ଦ୍ରବ୍ୟ ଅଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଓଡ଼ିଶାର ଚାଷୀ ତଲିତଲାନ୍ତ ହୋଇଯାଇଛନ୍ତି 22 ବର୍ଷ ଭିତରେ। କୌଣସି ଗୋଟିଏ ବି ମିଶନ ଓଡ଼ିଶା ସରକାରର କାର୍ଯ୍ୟକାରୀ ହୋଇନାହିଁ, ସବୁ ମିଶନ ଫେଲ୍ ହୋଇଛି। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମ ସରକାର ଆସିଲେ କୋଲ୍ଡ ଷ୍ଟୋରେଜ କରିବ, ଗୋଟିଏ ବି କଲେ, ଗୋଟିଏ ମଧ୍ୟ କଲେ ନାହିଁ, ନା କୋଲ୍ଡ ଷ୍ଟୋରେଜ ଅଛି ନା ମିଶନରେ ଏମାନେ ସଫଳତା ହେଉଛନ୍ତି। ଓଡ଼ିଶାରେ କ'ଣ ସେଇଭଳି ଭାବରେ ଭିତ୍ତିଭୂମି ନାହିଁ? କଂଗ୍ରେସ ସରକାର ସମୟରେ ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ କରାଯାଇଥିଲା ତାହାର କ'ଣ ପୁନରୁଦ୍ଧାର କରାଯିବ ନାହିଁ? ଏସବୁ ବ୍ୟବସ୍ଥା ନକରି ଯେତେ ଭୂଆଁ ବୁଲେଇ ଭୁତେଇ ଭଣ୍ଡେଇ ଭୁଲେଇ ଭୋଟ ନେଇ ବିଜେଡ଼ି ସରକାର ନିଜକୁ ପତିଆରା ଦେଖେଇ ହେଉଛି। 2014 ସାଧାରଣ ନିର୍ବାଚନ ସମୟରେ ଶାସକ ଦଳର ପ୍ରତିଶ୍ରୁତି ଥିଲା ଯେ ରାଜ୍ୟରେ ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ। ହେଲେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ନୂଆ ଶୀତଳ ଭଣ୍ଡାର ତ ଦୂରର କଥା, ପୂର୍ବରୁ ଅଚଳ ହୋଇ ରହିଥିବା ଶୀତଳ ଭଣ୍ଡାରଗୁଡ଼ିକୁ ମଧ୍ୟ ପୁନଃ କାର୍ଯ୍ୟକ୍ଷମ କରିପାରିନାହାନ୍ତି ରାଜ୍ୟ ସରକାର। ବଲାଙ୍ଗୀରରୁ ଅଙ୍କୁର ଅଗ୍ରୱାଲ ଓ କଟକରୁ ଇମ୍ରାନ ଖାନଙ୍କ ସହିତ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।